ଏଇ କଲା ଏଇ କଲା କଣ କରୁଛ ବା? ଏ ମୋବାଇଲ ନ୍ୟୁଜ ଦେଖୁଥିଲି, ଝିଅ ବସିଛି ତ ପାଠ ପଢୁଛି, ଜଗିକି ବସିଛି ଆଉ। ମୋ ମୁଣ୍ଡରେ ଉକୁଣି ହେଇଯାଇଛି ବା। ଉକୁଣି ହେଇଛି? ହଁ, ଟିକେ ଦେଖି ଦିଅନ୍ତନି। ଆଚ୍ଛା, ଦେଖିଦବା। ଆଉ ଶୁଣୁନ, ଆଉ ମୁଣ୍ଡଟା ଜୋରେ ବିନ୍ଧୁଛି। ହଁ ହଁ ଚୁଟି ଫୁଟି ଏମିତି ଭିଡା ଭିଡି କରିକି ମୁଣ୍ଡ ଦବେଇ ଦିଅନ୍ତିନି, ଆରାମ ଲାଗିଥାନ୍ତା। ମୁଣ୍ଡ ବିନ୍ଧୁଛି କି? ହଁ। ଆସ ମୁଁ ଟିକେ ଚିପା ଚିପି କରିଦିବି, କୁଣ୍ଡେ ବାଜିଦେବି। ଭଲ ଲାଗେ। ବସ ତଳେ ବସ। ଏ ରୁହ ମ, ଗୁଣୁ ଗୁଣୁ କାଇଁ ହଉଛ? ଆଉ ରଫିଙ୍କର ଗୋଟେ ଭଲ ପୁରୁଣା ଗୀତଟେ ଗାଉନ। ଓ ରଫିଙ୍କର ଗୋଟେ ଓଲ୍ଡ ଗୀତ ଗାଏ କି? ହଁ ସଲିଡ୍ ଗୀତ ଅଛି ହଁ ହେଲା। ହଁ ଗାଇବେ ହଁ। ଆଚ୍ଛା। आजा आजा मैं हूँ प्यार ଗୋଟେ ଖଙ୍କା ଲାଗି ଯାଉଛି ଆଉ। ହଉ ହଉ। ହଁ ହଉ ହଉ। आजा आजा ଓ ଏଇଠି କଣ ଯାଉଛି, ଏଇଠି କଣ ଯାଉଛି? मैं हूँ प्यार तेरा अल्लाह अल्लाह इनकार तेरा आजा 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 साला ମା ଟିକେ ଇଏ କରିବା, ମାଲିସ କରିଦବା। କହିଦେଲ ନା। आजा आजा मैं हूँ प्यार तेरा अल्लाह अल्लाह इनकार तेरा आजा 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 आजा। हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गोलमाल है भाई, सब गोलमाल है। खत्म, बाय बाय, टाटा, गुड बाय, गया। मैं हूँ प्यार आजा आजा। अभी मजा आएगा ना भिड़ो। पैसा ही पैसा होगा। ए उठा ले रे देवा, उठा ले रे बाबा। ओ कि आराम। ଶୋଇଲନି, ଉଠି ପାରିଲ? ସରିଗଲା କି? ହଁ। ବଢିଆ ଲାଗିଲା। ଓହୋ। ଓହୋ। बात कुछ समझ न